ଏଥର ଦୀପାବଳିରେ ସୂର୍ଯ୍ୟପରାଗ ପଡ଼ୁଛି କେଉଁ କେଉଁ ରାଶିରେ ଏଟା ତାହାକୁ ପ୍ରଭାବିତ କରିବ କେଉଁ ରାଶିରେ ଭଲ ଫଳ ଅଛି ଆଉ କେଉଁ ରାଶିରେ ଭଲ ଫଳ ନାହିଁ ବୋଲି ଆମେ ଗଣନା କରୁଛନ୍ତି ଏ ଯେଉଁ ସୂର୍ଯ୍ୟପରାଗଟି ହେଉଛି ସେଥିରେ କେଉଁ ରାଶିମାନଙ୍କୁ ଅଶୁଭ ଏବଂ କେଉଁ ରାଶିମାନଙ୍କୁ ଶୁଭ ଆମେ ଯଦି ପୁରା ପରିବ୍ୟକ୍ତ ଦେଖିବା କେଉଁମାନେ ପ୍ରକୃତରେ ସମସ୍ତଙ୍କ ପାଇଁ ହେଉଛି ଶୁଭ କେଉଁମାନେ ଦର୍ଶନ କରିବେନି पराग को दर्शन गरेको उचित नुहे मेष राशि पराग को दर्शन गर्ु तपाईँ तपाईँ अशुभ फल आसन आसपे अनेक समस्या तपाईँ चिन्ता कि भी दर्शन के दर्शन गरु नि भी दर्शन गरिदिन्छ तपाईँ भयभीत हवार नै स्न जलर ହଳଦୀ ଏବଂ ଗଙ୍ଗା ଜଳ ମିଶାଇକି ଯଦି ସ୍ନାନ କରିବେ ତେବେ ସେଥିରୁ ମୁକ୍ତି ମିଳିଯିବ ସେମିତି ବୃଷ ରାଶି ବୃଷ ରାଶି ଯଦି ବୃଷ ରାଶିର ଧାରୀ ଯଦି ବ୍ୟକ୍ତି ସୂର୍ଯ୍ୟପରାଗକୁ ଦର୍ଶନ କରୁଛନ୍ତି ତେବେ ଭୟଭୀତ ହେବାର ନାହିଁ ଚିନ୍ତା କରିବାର ନାହିଁ ଯେତେବେଳେ ପରଦିନ ସୂର୍ଯ୍ୟପରାଗ ସରିଯିବ ଅର୍ଥାତ୍ ମଙ୍ଗଳବାର ଦିନ ଆମର ତ ସୂର୍ଯ୍ୟପରାଗ ଲାଗୁଛି ବୁଧବାର ଦିନ ସକାଳୁ ସ୍ନାନ ଜଳରେ ଗୋମୂତ୍ର ମିଶାଇକି যদি সামান্য গোমূত্র মিশাইকি যদি স্নান করবে তেমনি তা এইু সমস্যু মুক্তি মিথুন রাশি মিথুন রাশি যদি দর্শন করুক এটা অশুভ ফল দেব আচ্ছা তেমন শুভ ফলপণ করবে শুভ ফলপ বুধবার দিন স্নান শৌচ সারি দেবদেব মহাদেব শহে আঠ বেলপত্র যদি অর্পণ করে দেবে ତାଙ୍କ ଜୀବନରେ ଆସିବ ନୂତନ ଆଶା ଆଲୋକର ସମ୍ଭାବନା କର୍କଟ ରାତି ଯଦି ଦର୍ଶନ କରିବେ ତାଙ୍କ ପାଇଁ ଶୁଭଫଳ ଅଛି କିନ୍ତୁ ଦର୍ଶନ କରିବା ଅନୁଚିତ ଯଦି ବି ଦର୍ଶନ କରୁଛନ୍ତି ତେବେ ସ୍ନାନ ଜଳରେ କ୍ଷୀର ମିଶାଇକି ଗଙ୍ଗା ଜଳ ମିଶାଇକି ଯଦି ସ୍ନାନ କରନ୍ତି ତେବେ ତାଙ୍କ ପାଇଁ ଶୁଭ ଫଳ ହେବ ସିଂହରାଶି ଯଦି ସୂର୍ଯ୍ୟପରାଗଙ୍କୁ ଦର୍ଶନ କରନ୍ତି ତାଙ୍କ ପାଇଁ ଶୁଭ ଫଳ ଅଛି ତାଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ କନ୍ୟାରାଶି କନ୍ୟାରାଶି ଯଦି ଦର୍ଶନ କରୁଛନ୍ତି ତେବେ ତାଙ୍କୁ କିଛିଟା ଅଶୁଭ ଫଳ ମିଳିବ ଯଦିଓ ଦର୍ଶନ କରିବା କଥା ନୁହେଁ ଯଦି ଦର୍ଶନ କରିଦେଇଛନ୍ତି ତେବେ ଚିନ୍ତା କରନ୍ତୁନି ପରଦିନ ସକାଳୁ ସୂର୍ଯ୍ୟପରାଗର ପରଦିନ ସକାଳୁ ଅର୍ଥାତ୍ ବୁଧବାର ଦିନ ସ୍ନାନ ଜଳରେ ପଞ୍ଚତୀର୍ଥ ଜଳ ମିଶାଇକି ଯଦି ସ୍ନାନ କରନ୍ତି ତାଙ୍କୁ ମଧ୍ୟ ଶୁଭଫଳ ମିଳିବ ଅଶୁଭ ଫଳ ପରିବର୍ତ୍ତେ ତୁଳାରାଶି ତୁଳାରାଶି ପାଇଁ ମଧ୍ୟ କିଛିଟା ଅଶୁଭ କିଛିଟା ଶୁଭ ତେବେ ଚିନ୍ତା କରିବାର ନାହିଁ ବୁଧବାର ଦିନ ସକାଳୁ ଅଖଣ୍ଡିତ ଅରୁଆ ଚାଉଳ ଯଦି ଜଳାଶାୟୀ କରିଦେବେ ଜଳରେ ଭସେଇ ଦେବେ ଏବଂ ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇକିରି ସ୍ନାନ କରିବେ ତାଙ୍କ ପାଇଁ ମଧ୍ୟ ଶୁଭଫଳ ମିଳିବ বিছা রাশি বিছারাশিপ কিছুটা শুভ অছিটা অশুভ অনেকাংশের শুভ অথাপি রক্তচন্দন জলরে যদি সে স্নান করতে এবং রক্ত প্রবাণ দান করতে এই পরে তবে তা বহু আমি ধনু রাশি ধনু রাশিকে মধ্য দর্শন কিছুটা শুভ কিছিটা অশুভ অ ধনু রাশির ব্যক্তিবিশেষ ସେମାନେ ସ୍ନାନ ଜଳରେ ଗଙ୍ଗା ଜଳ ଏବଂ ହଳଦୀ ଶଙ୍ଖରେ ଜଳ ରଖି ଶଙ୍ଖର ଜଳ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ କିମ୍ବା ବାମାବର୍ତ୍ତୀ ଶଙ୍ଖ ହେଉ ଶଙ୍ଖରେ ଜଳ ବା ଶଙ୍ଖରେ ଜଳ ଭରିକିରି ଯଦି ନିଜ ଉପରେ ଢାଳିବେ ବା ସ୍ନାନ କରିବେ ତେବେ ତାଙ୍କ ଜୀବନରେ ଯେଉଁ ସମସ୍ୟା ଆସିବାକୁ ଅଛି ତାହା ଦୂରୀଭୂତ ହୋଇଯିବ ସଫଳତା ତାଙ୍କ ଚରଣ ଛୁଇଁବ মকৰ ৰাশি মকৰ ৰাশি অধিপতি হ'ব শনি মকৰ ৰাশি কিছুটা সমস্যাযুক্ত ৰূৰ্যপৰগ তিটা কৰাৰ নাই কি ভয়বাৰ নাই পৰগৰ পৰদিন অৰ্থাৎ বুধবাৰ দিন সকাল গংগা জলৰে স্নান কৰোঁ গংগা জলৰে গোলাপ জল মিছাই কি স্নান কৰোঁ বহি যাওঁ জলৰে এক মুঠা বিৰি প্ৰবাহ কৰি দিয়া দেখিব ଯଦି ଜୀବନରେ କିଛି ବି ସମସ୍ୟା ଅଛି ତାହା ନିଶ୍ଚୟ ଦୂରୀଭୂତ ହୋଇଯିବ ଏବେ ଆମେ ଆସିବା କୁମ୍ଭ ରାଶି ଆଜ୍ଞା କୁମ୍ଭ ରାଶିର ଅଧିପତି ମଧ୍ୟ ହେଉଛନ୍ତି ଶନି ତେବେ ସ୍ନାନ ଜଳରେ ଗଙ୍ଗା ଜଳ ହଳଦୀ ଏବଂ ଗୋମୂତ୍ର ଏକତ୍ରିତ କରିକିରି ସେଥିରେ ମିଶାଇକି କିମ୍ବା ପଞ୍ଚଗବ୍ୟ ଯଦି କରିପାରିବେ ସଂଗ୍ରହ କରିପାରିବେ ତେବେ ବହୁତ ଭଲ ହେବ ସଂଗ୍ରହ କରିକି ଯଦି ସ୍ନାନ କରିବେ ତେବେ ମଧ୍ୟ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ସଫଳତା ମିଳିବ ଆପଣ ବିରିର ପିଠା କରିକି ଯଦି କଳା କୁକୁରକୁ ଖାଇବା ପାଇଁ ଦେବେ ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଘରେ ଯଦି ଗୁରୁ ଗୁରୁଜନ ଅଛନ୍ତି କେହି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ଆପଣ କିଛି ଭଲ ମିଠା ଖାଇବାକୁ ଦେବେ ତା ସହିତ ନୂତନ ବସ୍ତ୍ର ପରିଧାନ କରିବା ପାଇଁ ଦିଅନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ ଏବେ ଶେଷ ରାଶି ମୀନ ରାଶି ମୀନ ରାଶିର ବ୍ୟକ୍ତିବିଶେଷ ଯଦି ଦର୍ଶନ କରୁଛନ୍ତି ତେବେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ରହିଛି ତେବେ ଚିନ୍ତା କରନ୍ତୁନି ମୁଁ ଯେଉଁ ଉପାୟ କହୁଛି କରନ୍ତୁ ନିଶ୍ଚୟ ତାଙ୍କୁ ଶୁଭ ଅଶୁଭ ଫଳ ପରିବର୍ତ୍ତେ ଶୁଭଫଳ ମିଳିବ କୌଣସି ଭୟଭୀତ ହେବାର ନାହିଁ ଏହି ଗ୍ରହ ନକ୍ଷତ୍ରର ସ୍ଥିତି ଚାଲିବ ସବୁବେଳେ ଏମିତି ଚାଲିଥିବ ପରାଗ ଆସିବ ଗ୍ରହଣ ଆସିବ ଏହିଭଳି ଭାବରେ ଚକ୍ର ସମୟ ଚକ୍ରରେ ସବୁକିଛି ଚାଲିଥିବ ତେବେ ଉପାୟ ଆମେ ଯଦି କରିବା ସୁଖ ସମୃଦ୍ଧିରେ ରହିପାରିବା ତେବେ ମୀନ ରାଶି ପାଇଁ ସ୍ନାନ ଜଳରେ କଳା ଗାଈର କ୍ଷୀର ଏବଂ ହଳଦୀକୁ ମିଶାଇକିରି ସ୍ନାନ କରିବା ଦ୍ୱାରା ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଦ୍ୱାରା ଜୀବନରେ ଆସୁଥିବା ବଡ଼ ବଡ଼ ସମସ୍ୟା ଦୂରୀଭୂତ ହୋଇଯିବ ତା ସହିତ ମନ୍ତ୍ର ହେଉଛି ଓମ୍ ଆମ୍ ହ୍ରୀ କ୍ରିମ୍ ନାଗେଶ୍ୱରାୟ শান্তি প্ৰদায় সুহ এই মন্ত্ৰক জপ কৰি পাৰিব নচেৎ ওং বৃং বৃহস্পতিয় নম বৃহস্পতিৰ মন্ত্ৰ যদি জপ কৰো শুভ ফল মিলিব এই যি গ্ৰহণ ক্ষেত্ৰ উপৰে সূৰ্যপৰাগৰ প্ৰভাৱ বিষয়ে আমি ত বাৰটি যাক ৰাশি বিষয়ে আমি কথা হ'লে